ଆଇଏଏସ ଅଫିସର ଗିରଫ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଦାମୋଦରପୁର ଗାଁରୁ ତାଙ୍କୁ ଗିରଫ କରିଛି ପୋଲିସ ଗିରଫ ଯୁବକ ଜଣକ ହେଲେ ଭଦ୍ରକ ଜିଲ୍ଲା ତିହିଡି ଅଞ୍ଚଳର ରଜତ ପଣ୍ଡା ସେ ନିଜକୁ ମାଲକାନଗିରି ଉପଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ବୋଲି ପରିଚୟ ଦେଇ ଅନେକ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି ଏହାସହ ମିଛ କହି ଦାମୋଦରପୁର ଗାଁର ଜଣେ ଯୁବତୀଙ୍କୁ ବିବାହ ମଧ୍ୟ କରିଥିବା ଜଣାପଡ଼ିଛି ସେ ଚିଟ୍ଫଣ୍ଡ ଠକେଇ ମାମଲାରେ ଦେଢ଼ ବର୍ଷ ଜେଲ୍ରେ ରହିଥିବା ଜଣାପଡ଼ିଛି ମାଲକାନଗିରି ପୋଲିସ ନିକଟରେ ଏକାଧିକ ମାମଲା ରହିଥିବାରୁ ଖବର ପାଇ ପୋଲିସ ତାଙ୍କୁ ନଜରରେ ରଖିଥିଲା ନକଲି ଆଇଏଏସ ଅଫିସର ଗିରଫ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ରାଣୀବନ୍ଧ ଗ୍ରାମ ପଞ୍ଚାୟତର ଦାମୋଦରପୁର ଗ୍ରାମରୁ ତାଙ୍କୁ ଗିରଫ କରାଯାଇଛି ସେ ନିଜକୁ ମାଲକାନଗିରି ଉପଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ବୋଲି ପରିଚୟ ଦେଇ ଦାମୋଦରପୁର ଗ୍ରାମରେ ଗତ 20 ତାରିଖରେ ବିବାହ କରିଥିବାବେଳେ ପୋଲିସ ତାଙ୍କୁ ନୂଆ ଶ୍ୱଶୁର ଘରୁ ଗିରଫ କରିଛି ତାଙ୍କ ପ୍ରକୃତ ନାଁ ରଜତ ପଣ୍ଡା ବୋଲି ଜଣାପଡ଼ିଛି ଘର ଭଦ୍ରକ ଜିଲ୍ଲା ତିହିଡିରେ ରହିଥିବାବେଳେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରିଚୟ ଦେଇ ସେ ରହୁଥିଲେ ଏବଂ ପୋଲିସ ତାଙ୍କୁ ଗିରଫ କରିଥିବା ସୂଚନା ସାମ୍ନାକୁ ଆସୁଛି ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରହିଛନ୍ତି ସୁଶାନ୍ତ ଶ୍ରୀକାନ୍ତ ନାୟକ ଶ୍ରୀକାନ୍ତ କ'ଣ ଅଧିକ ସୂଚନା ଆସୁଛି ଏନେଇ ନିଶ୍ଚିନ୍ତ ଭାବରେ ନଳିନୀ ଦେଖନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଘଟଣା ପଦାକୁ ଆସିଛି ଯିଏ ରହିଛନ୍ତି ନକଲି ଆଇଏଏସ ତାଙ୍କ ବାସ୍ତବ ନାଁ ହଉଛି ରଜତ ପଣ୍ଡା ତାଙ୍କ ଘର ଭଦ୍ରକ ଜିଲ୍ଲା ତିହିଡି ଅଞ୍ଚଳ ରହିଥିବା ବେଳେ ସିଏ ଯାହା ବର୍ତ୍ତମାନ ସୁଦ୍ଧା ଆମେ ଆଇଏଏସଙ୍କ ସହିତ ଆଲୋଚନା କରିଥିଲୁ ଯାହା ପୁରା ଘଟଣାର ମୁଖ୍ୟ ରହିଛି ପ୍ରସଙ୍ଗ ଯେ ସିଏ ଯିଏ ରହିଛନ୍ତି ମାଲକାନଗିରିର ସବ୍ କଲେକ୍ଟର ଯିଏ ଉପଜିଲ୍ଲାପାଳ ରହିଛନ୍ତି ଲିଙ୍ଗରାଜ ପଣ୍ଡା ତାଙ୍କ ନାମରେ ଏକ ଫେକ୍ ଫେସବୁକ୍ ଆଇଡି ଖୋଲି ସେଇଟାକୁ ବ୍ୟବହାର କରୁଥିଲେ ଏବଂ ସେଇ ଫେସବୁକ୍ ଆଇଡିକୁ ବ୍ୟବହାର କରି ସେ ବିଭିନ୍ନ ଲୋକଙ୍କ ଠାରୁ ବିଭିନ୍ନ ବାବଦରେ ଟଙ୍କା ଆଦାୟ କରୁଛନ୍ତି ତତ୍ସହିତ ଏ ନିକଟ ଅତୀତରେ ଉଦଳାରେ ଆସି ଉଦଳା ସ୍ଥିତ ତାରିଣୀ ମନ୍ଦିରରେ ସେ ଦାମଦରପୁର ଅଞ୍ଚଳର ଜଣେ ଝିଅକୁ ଆଇଏଏସ ଅଫିସର କହି ବିବାହ କରିଛନ୍ତି ତତ୍ସହିତ ପୋଲିସ ଖୁଣ୍ଟା ପୋଲିସ ତାଙ୍କୁ ଯେତେବେଳେ ଗତକାଲି ରାତିରେ ଗିରଫ କଲା ତେବେ ପୁରା ଘଟଣା ଯେତେବେଳେ ବୁଝିବାକୁ ପୋଲିସ ଚେଷ୍ଟା କଲା ସେତେବେଳେ ଭିତରୁ ଏଭଳି କିଛି ତଥ୍ୟ ବାହାରିଲା ଯାହା ନିଶ୍ଚିନ୍ତ ଭାବରେ ସମ୍ବେଦନଶୀଳ କହିପାରିବା କାହିଁକିନା ଜଣେ ଆଇଏଏସଙ୍କ ନାଁ ନେଇ ବା ନିଜକୁ ଆଇଏଏସ ବୋଲାଇ ଯିଏ ରହିଛନ୍ତି ରଜତ ପଣ୍ଡା ସେ ଯିଏ ରହିଛି ଖୁଣ୍ଟା ଅଞ୍ଚଳ ଖୁଣ୍ଟା ଅଞ୍ଚଳର ବିଭିନ୍ନ ଲୋକଙ୍କ ପାଖରୁ ଚାକିରି କରାଇଦେବା ବାହାନରେ ମଧ୍ୟ କିଛି ଟଙ୍କା ନେଇଛନ୍ତି ଏବଂ ସେମାନଙ୍କୁ ଧର ଛନ୍ଦେଇ ନାହାନ୍ତି ଅନ୍ୟପଟେ ଯଦି ଦେଖିବାକୁ ଯିବା ତାଙ୍କ ନାଁରେ କେବଳ ଯେ ମାଲକାନଗିରିରେ ଅଭିଯୋଗ ରହିଛି ତାହା ନୁହେଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାଙ୍କ ନାଁରେ ଅଭିଯୋଗ ରହିଛି ଏପରି ମଧ୍ୟ ସୂଚନା ଆସୁଛି ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଯିଏ ରହିଛନ୍ତି ନକଲି ଆଏ ତାଙ୍କ ସହିତ ଆଲୋଚନା କରୁଥିଲୁ ତାଙ୍କ କହିବା କଥା ହେଉଛି ସେ ପୂର୍ବରୁ ଝାରପଡ଼ାରେ ମଧ୍ୟ ଦେଢ଼ ବର୍ଷ ଜେଲ୍ କାଟି ଆସିଛନ୍ତି ତେବେ ବର୍ତ୍ତମାନ ସୁଦ୍ଧା ଆହୁରି ଅନେକ ତଥ୍ୟ ରହିଛି ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରିନାହିଁ ତେବେ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଆଇଏସିଙ୍କ ସହିତ ଆଲୋଚନା କରୁଥିଲୁ ଆଇଏସି ଯାହା ତଥ୍ୟ ଆମକୁ ପ୍ରଦାନ କରିଛନ୍ତି ବା ଯାହା ଆମେ ଫେକ୍ ଯିଏ ରହିଛନ୍ତି ଆଇଏଏସ ଅଫିସର ଯିଏ ନିଜକୁ ବୋଲାଉଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ପଦାକୁ ଆସିଛି ଯେ କେବଳ ସବୁଠାରୁ ବଡ଼ ଆଧାର ମାମଲାରେ ଯେହେତୁ ତାଙ୍କ ନାଁ ଅନେକ ମାମଲା ରହିଥିଲା ସେଥିପାଇଁ ପୋଲିସ ତାଙ୍କୁ ନଜରରେ ରଖିଥିଲା ଏବଂ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସୁଛି ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ସମସ୍ତ ସୂଚନା ପାଇଁ